ଚାଲନ୍ତୁ ଯିବା ଆମ ମାଉସୀଙ୍କ ପାଖକୁ ଦେଖି ସେ କ'ଣ ରୋଷେଇ କରୁଛନ୍ତି। ମଉସା କ'ଣ ରୋଷେଇ କରୁଛ? ହଁ ତମ ଫଟୋ ହେଇପାରିବନି କିସ ହେଇଛି? ମଉସା ଏଠି ସୋୟାବିନ୍ ଭାଜୁଛନ୍ତି। ମାଉସୀ ତମେ ଗପିତେ ପଳାଉଛ, ଏଠି ରୋଷେଇ ଚାଲିଛି ମଉସା ଏକା ରୋଷେଇ କରୁଛନ୍ତି ନା ତମେ ଗପିତେ ପଳାଉଛ? କ'ଣ ଆଜି ସେ ଦିନ ସାରା ଖାଇବ ତାହେଲେ? ରୁଷିଆଙ୍କ ମୁଁ ଦେଖିଛି ଦିନ ସାରା ଖାଇବ ଆଉ ପୁଣି ଅନ୍ନପୂର୍ଣ୍ଣା ହାଣ୍ଡି ସାରା। ଏଠି ଟମାଟୋ ପିଆଜ କାହିଁ କାଟିକି ରଖିଛ? ମାଉସୀ ମାଉସୀ କ'ଣ ଦିନ ଦିନ ସୁନ୍ଦର ଦେଖାଉଛ, ଦିନ ଦିନ ସୁନ୍ଦର ଦେଖାଉଛ। ମଉସା ହଁ ନା ମଉସା? ମାଉସୀ ସୁନ୍ଦର ଦେଖାଉନାହାନ୍ତି? କୁହ ଯେତେ ନେଇ ମାଉସୀ ଆମର ସୁନ୍ଦର ଦେଖତେ ନୁହେଁ ନା? ଆମର ଆଜି ସୋୟାବିନ୍ ଭଜା ହେଉଛି ଏଠି। କ'ଣ କରିବ? ସୋୟାବିନ୍ କଷା ଏଇ ଡାଲି ଘାଣ୍ଟିକି ଦେଖା ଦେଖ। ଆମ ଡାଲି ସେ ମେସ୍ ଡାଲି ଭଳିଆ ସବୁ ପାଣିଆ ନୁହଁ। ଆମର ପାଣିଆ ଡାଲି ଖାଆନ୍ତିନି କେହି, ଆମର ସବୁ ବଢ଼ିଆ। ହଁ ନା ମାଉସୀ? ଗୁଳେଇ ଦେଲ, ବିନା ଗୁଳିଆରେ କେତେ ସୁନ୍ଦର ଦେଖାଉଥିଲା। ସୁନ୍ଦର ସିଏ ସେମିତି ସୁନ୍ଦର ଖାଇବା ବନାନ୍ତି। ମଉସା ଯଦି ଦିନେ ଅଧେ ଏଇଟାକୁ ପ୍ରଶଂସା କରିଦିଅନ୍ତେ ମାଉସୀ ଆକାଶରେ ଉଡ଼ନ୍ତେ। ତ ସାଙ୍ଗମାନେ ଏମିତିକା ମଉସା ମାଉସୀଙ୍କର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ସୋୟାବିନ୍ ଭଜା ସରିଲା ପରେ ଏଠି ଆମର କଟା ପିଆଜ ଆଉ କଟା ଟମାଟୋ ଆଉ କ'ଣ ଦିଆହେଲା ମଉସା? ଆମ ମଉସାଙ୍କ କଥା ଟିକେ ଶୁଣିବା ଟିକେ ଅସମ୍ଭବ। ମଉସାଙ୍କ କଥା ବୁଝିବା ଟିକେ ସମ୍ଭବ ନୁହେଁ। ମଉସା ଟିକେ ସ୍ପିଡ୍ କଥା କୁହନ୍ତି। ହଁ ନା ମାଉସୀ? ଧରି ପାରିବେନି, ଆଜିକାଲିକା ଯୁଗର ପିଲାମାନେ ଧରି ପାରିବେନି। ଫାଇନାଲି ମାଉସୀଙ୍କର ପେଜ ଗଳା ସରିଗଲା। ଏ ପେଜକୁ କିସ କରିବ? ଫିଙ୍ଗି ଦିଅ। ଗରମ ଗରମ ଭାତ ପୁରା ଧୂଆଁ ବାହାରୁଛି। ଏଠି ଆମର ମସଲା କଷା ଚାଲିଛି। ସୋୟାବିନ୍ ଭଜା ହେଇକି ଅଛି। ମସଲା ଖାଲି ଏଇଟା ଖାଲି ଢଳା ଯିବ ନା? ତାପରେ ଆଳୁ କାହିଁ? ଆଳୁ କୁକରରେ ଖାଲି ଢଳା ଯିବ, ଘଣ୍ଟା ଯିବ, ମସଲା ସୋୟାବିନ୍ କଷା ରେଡି। ଦେଖନ୍ତୁ ମସଲାଟା ଏତେ ବାସ୍ନା ଦେଲାଣି ଯେ ମୋର ଛିଙ୍କ ବାହାରିଗଲାଣି। ମାଉସୀ ଆମ ସବସ୍କ୍ରାଇବର ମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ତମକୁ ଯେ ଦେଖୁଛନ୍ତି ତାଙ୍କୁ କିଛି କହିବନି ନା? କିଛି କହୁନ। କରୁଛ? ଓହୋ ବାଃ, ନୂଆ ଟେକ୍ନିକ୍ ଗାଇଜ୍। କିଛି ନିଅନ୍ତୁ। ଆଳୁ ପଡ଼ିଲା। ଆଜି ଆମ ମେସ୍ର ଭାତ ହେଇଛି, ଡାଲି ହେଇଛି, ହରଡ଼ ଡାଲି ବିଲାତି ପଡ଼ିକି ବଘରା ହେଇଛି ରସୁଣ ଦେଇକି, ତାପରେ ହେଇଛି ଦହି ବୁନ୍ଦି ହେଇଛି, ତାପରେ ସୋୟାବିନ୍ ଆଳୁ କଷା ହେଇଛି। ତାହେଲେ ଖାଇବା, ଖାଲି ଖାଇବା ବାସ୍। ଟାଟା ସାଙ୍ଗମାନେ କହିଦିଅ। ଆମେ ମଉସା ଭାଇ କୁହ।